ସିନା ବହୁତ ଭାଇଟାଲ ମୋ ପାଇଁ କାହିଁକି ନା ଏ ସିନେ ଗୋଟେ ଗୋଟେ ଡିସିସନ ନେବାର ଅଛି ତା ଲାଇଫରେ, ଯୋଉଟାକି ତା ଲାଇଫଟାକୁ ଟୋଟାଲି ଚେଞ୍ଜ କରିଦେବ। ଛୋଟ ଛୋଟ ଇମୋସନ୍ସ ଲାଇକ୍ ଯେଉଁଟାକି ମୋତେ ଏ ଫିଲ୍ମରେ ଶିଖିବାକୁ ମିଳିଛି ଯେ ହାଉ ଟୁ ଅଣ୍ଡର ପ୍ଲେ, ଲାଇକ୍ ଆକ୍ଟିଂ କେତେ ଅଣ୍ଡରରେ କରିହେବ। ଆଣ୍ଡ ଏ କ୍ୟାରେକ୍ଟରଟା ମୁଁ ଯେମିତି ଅଛି ଯେ ବହୁତ ଅଣ୍ଡର ପ୍ଲେ କରିବାକୁ ପଡ଼ୁଛି ମୋତେ, ଯେଉଁଟାକି ବେସିକାଲି ଆଇ ଏମ୍ ନଟ୍ ଦାଟ୍ ଟାଇପ୍ କ୍ୟାରେକ୍ଟର। ଗୋଟେ ସିନ୍କୁ ଗୋଟେ ଆକ୍ଟର କେତେ ଭିତରେ ପଶିପାରିବ ଆଣ୍ଡ ତାକୁ କେତେ ବୁଝେଇ ପାରିବ ଡିପେଣ୍ଡ କରୁଛି ସେ ଡିରେକ୍ଟର ତାକୁ କେତେ ବୁଝେଇ ପାରୁଛି। ଭଲ ଲାଗିଲା ଏଣ୍ଡ ଅଫ୍ ଦ ଡେ, ଯେତେବେଳେ ଗୋଟେ ଗୋଟେ ଟେକ୍ରେ ସଟ୍ ଓକେ ହେଇଯାଏ, ରିଲ୍ ଫିଲ୍ ଗୁଡ୍ ଆବାଉଟ୍ ଇଟ୍। ଫୁଲ୍ ଅନ୍ ଲାଇଫ୍ ମୋ କ୍ୟାରେକ୍ଟର, ମୋ ରିଅଲ୍ ଲାଇଫ୍ କ୍ୟାରେକ୍ଟର ଆଣ୍ଡ ବଟ୍ ଏ କ୍ୟାରେକ୍ଟର ଇଜ୍ ଟୋଟଲି ଅପୋଜିଟ୍ ଟୁ ମାଇ ରିଅଲ୍ ଲାଇଫ୍ କ୍ୟାରେକ୍ଟର, ସୋ ଆଇ ହାଭ୍ ଟୁ ପ୍ଲେ ଭେରି ଅଣ୍ଡର, ଯେଉଁଟାକି ମୋତେ ବହୁତ ବଢ଼ିଆ ବି ଲାଗୁଛି। ଆମେ ଏନ୍ଜୟିଙ୍ଗ ଇଟ୍, ଲେଟ୍ ସି ଦର୍ଶକମାନେ କେମିତି ପସନ୍ଦ କରିବେ। ଥ୍ୟାଙ୍କ ୟୁ।